ଜାଣିଥିବେ କି ରଜସୁନ୍ଦରୀ 2025ର ୱିନର ବଛା ସରିଛି। ତ ମୋ ସାଙ୍ଗରେ ଆଜି ଅଛନ୍ତି ରଜସୁନ୍ଦରୀ ତଥା ମୋ ସାଙ୍ଗ miss Shubhadarshini. Many many congratulation. Thank you. ତ ଚାଲନ୍ତୁ, ଆଜି ଜାଣିବା ମିସ୍ ରଜସୁନ୍ଦରୀଙ୍କ ବିଷୟରେ। ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ଅଫ୍ ଅଲ୍ ତ ତମକୁ thank you. ତ ମୁଁ ଆପଣମାନଙ୍କର ପ୍ରିୟ ଶୁଭଦର୍ଶିନୀ ନାୟକ, ରଜସୁନ୍ଦରୀ 2025ର ୱିନର। ଫାଷ୍ଟ ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ତ ଆପଣମାନେ ଜାଣିଛନ୍ତି, ମୁଁ ଜଗତସିଂହପୁରରୁ ବିଲଙ୍ଗସ୍ କରୁଛି ଆଉ ମୁଁ ଏବେ ରିସେଣ୍ଟଲି ମହିମା କଲେଜ ଅଫ୍ ନର୍ସିଂରେ ଜିଏନ୍ଏମ୍ କରୁଛି। ରଜସୁନ୍ଦରୀ 2025 ଗୋଟେ ଏତେ ବଡ଼ ଟ୍ୟାଗ୍, ତ କେମିତି ଥିଲା ଆପଣଙ୍କ journey? Seriously, it was very challenging. ତ ଏତେ ସାରା ପିଲାଙ୍କୁ ପଛରେ ପକେଇକି ଫିନାଲରେ ପହଞ୍ଚିବା, it's not easy. ମାନେ କେମିତି, ଯଦି ଜଣେ ଚାହିଁବ କି ମୁଁ ରଜସୁନ୍ଦରୀ ୱିନର ହେବି, ତ ତାଙ୍କୁ ମାନେ କ'ଣ କରିବାକୁ ପଡ଼ିବ? ଅଡ଼ିସନ୍, ପ୍ରି ଅଡ଼ିସନ୍, ମାନେ କେମିତି, ମାନେ ଏଇଟା କୋଉଠି ହୁଏ, କ'ଣ ହୁଏ, ଏ ବିଷୟରେ କିଛି କହିବେ? ତ ଆମ ଜଗତସିଂହପୁରରେ ପ୍ରି ଅଡ଼ିସନ୍ ହେଇନଥିଲା ରଜସୁନ୍ଦରୀର, କାହିଁକିନା ମେ ବି ସେମାନେ ଭାବୁଥିଲେ କି ଆମର ଏଠି ସେମିତି କେହି ନାହାନ୍ତି ହେବା ପାଇଁ। ତ ମୁଁ ପ୍ରି ଅଡ଼ିସନ୍ କଟକରେ ଦେଇଥିଲି। ଯେବେ ଲାଷ୍ଟ ଡେଟ୍ ଥିଲା, ମୁଁ ସେଇ ଦିନ ହିଁ ଜାଣିଥିଲି। ତ ମୁଁ ପ୍ରି ଅଡ଼ିସନ୍ କଟକରେ ଦେଇଥିଲି। ତାପରେ ସିଲେକ୍ଟ ହେଲା ପରେ ଅଡ଼ିସନ୍ ରାଉଣ୍ଡ ଥିଲା। ସବୁ ଅଡ଼ିସନ୍ ମୋର କଟକରେ ହିଁ ଥିଲା। ତ ସବୁ ଅଡ଼ିସନ୍ ମୁଁ କଟକରେ ହିଁ ଦେଇଥିଲି। ତ ଅଡ଼ିସନ୍ ରାଉଣ୍ଡକୁ କ୍ୱାଲିଫାଏ କଲା ପରେ ମେଗା ଅଡ଼ିସନ୍ ଥିଲା। ମେଗା ଅଡ଼ିସନ୍ରେ ବି ମୁଁ ର୍ୟାମ୍ପ ୱାକ୍ କରିଥିଲି ଆଉ ଗୋଟେ ସ୍ପିଚ୍ ଦେଇଥିଲି ଆର୍ଟିଷ୍ଟମାନଙ୍କ ଉପରେ। ତ ସେଇଟା ଜଜେସ୍ ମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ସେମାନେ ମୋତେ ଗାଲା ପାଇଁ ସିଲେକ୍ଟ କରିଥିଲେ। ଗାଲାରେ ଆମର ତିନିଟା ରାଉଣ୍ଡ ଥିଲା, gala 1, gala 2 and gala 3। Gala 1, ଆମର ପ୍ରତି ରାଉଣ୍ଡରେ ଡ୍ୟାନ୍ସ ଥିଲା, ଟିକେ ଟାସ୍କ ବି ରହୁଥିଲା, ଗେମ୍ ରହୁଥିଲା। ତ ତାକୁ ସବୁ ମାନେ କ୍ଲିଅର୍ କରିବା ବହୁତ ହି ହାର୍ଡ଼ ଥିଲା। ମାନେ କେତେ ଦିନ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା? ଇଚ୍ ମାନେ ସୁଟିଂ ଆମକୁ 3 ଡେଜ୍ର ଗ୍ୟାପ୍ ମିଳୁଥିଲା। ମାନେ ସେଇ 3 ଦିନ ଭିତରେ ଆମକୁ ଡ୍ୟାନ୍ସ କରିବାକୁ, ଡ୍ୟାନ୍ସ ଶିଖିବା ପାଇଁ ପଡ଼ୁଥିଲା ଆଉ ଟାସ୍କ ଗୁଡ଼ାକ ବି ସବୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଥିଲା। ତୁମେ ଜାଣିପାରୁଥିବ କେତେ କଷ୍ଟ ହେଉଥିବ 3 ଦିନରେ। ଫାଷ୍ଟ ଆଟେମ୍ପ୍ଟ ଥିଲା ନା ଆଗରୁ ବି ଟ୍ରାଏ କରିଥିଲେ? ମୁଁ ରଜ ସୁନ୍ଦରୀ 2022ରେ ବି ଯାଇଥିଲି ଆଉ ସେଠି ମେଗା ଅଡ଼ିସନ୍ରେ କଟି ଯାଇଥିଲି। ଆଉ ରଜ କୁଇନ୍ ବି 22ରେ ଯାଇଥିଲି, ସେଥିରେ ମେଗା ଅଡ଼ିସନ୍ରେ କଟି ଯାଇଥିଲି, କାହିଁକିନା ମୋତେ ଝୋଟି ଚିତା ମୁରୁଜ କିଛି ଆସୁନଥିଲା। ଦେନ୍ ତାପରେ ମୁଁ ଟ୍ରାଏ କରିଥିଲି ରଜ କୁଇନ୍ 2024ରେ। ତ ସେଇଠି ମୁଁ ଯେଉଁ ଗୋଟେ ବର୍ଷ ଘରେ ରହିଲି, ନା ନା, ଝୋଟି ଚିତା ଶିଖିବି ବୋଲି ମୋତେ କାଟି ଦେଉଛନ୍ତି, ସବୁ ଶିଖିବି, ଆଉ ଥରେ ଯିବି। ତ ରଜ କୁଇନ୍ରେ ଯାଇଥିଲି, ସେଠି ମୁଁ ଫିନାଲିଷ୍ଟ ଥିଲି। ୱିନର୍ ତ ହେଇପାରିନଥିଲି, କିନ୍ତୁ ମୋତେ ୱିନ୍ ଟ୍ୟାଗ୍ଟା ପିନ୍ଧିବା ପାଇଁ ବହୁତ ଇଚ୍ଛା ଥିଲା। ତେଣୁ ମୁଁ ତାପରେ ପୁଣି ରଜ ସୁନ୍ଦରୀ ସିଜନ୍ 5ରେ ଟ୍ରାଏ କଲି। ଫାଇନାଲି ସକ୍ସେସ୍ ମିଳିଲା। ତ ସୁଟିଂ ସେଟ୍ରେ ତ ନୂଆ ନୂଆ ପିଲା, ମଜାମସ୍ତି ବହୁତ ହେଉଥିଲା। କାହା ସହିତ ମାନେ କେମିତି କ'ଣ ବଣ୍ଡିଂ? ସେମିତି ନାହିଁ କି ମୋର ଜଣଙ୍କ ସହ ବଣ୍ଡିଙ୍ଗ ଭଲ। ତେଣୁ ଆମେ ଯେତିକି ବି ଟପ୍ 24 ଗାଲାରୁ ସେଠି ଷ୍ଟେ କରୁଥିଲୁ, ସମସ୍ତେ ଆମେ ମାନେ କମ୍ପିଟିଟର୍ ହେଇକି ରହୁନଥିଲୁ, ଆମେ ଭଉଣୀ ଭଳିଆ ହେଇକି ରହୁଥିଲୁ ସେଠି। ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ଶୋଇବା, ଆଜି କାହା ଦେହ ଖରାପ ଅଛି, ତାକୁ ମେଡ଼ିସିନ୍ ଆଣିକି ଦେବା, ଏମିତି ସବୁ। କେତେ ମାନେ କେତେ ଏନ୍ଜୟ କରୁଥିଲ, କେତେ ମଜାମସ୍ତି କରିଥିଲ? ସିରିୟସଲି, ଆଜି ବି ସେଇ ଦିନ ଗୁଡ଼ାକ ମନେ ପଡ଼ୁଛି। ତ ଯେଉଁଦିନ ଛାଡ଼ିକି ଆସିବାର ଥିଲା, ଫିନାଲ୍ ସରିଲା, ତ ସେଦିନ ସମସ୍ତେ ବହୁତ କାନ୍ଦିଥିଲେ। ଅବଭିୟସଲି ସମସ୍ତେ ସମସ୍ତଙ୍କୁ ମିସ୍ କରିବେ, କାହିଁକି ନା ଯେହେତୁ ଆମେ ସେଠି ଗୋଟେ ଫ୍ୟାମିଲି ହେଇକି ରହିଯାଇଥିଲୁ, ତ ଛାଡ଼ିକି ଆସିଲା ବେଳେ ବହୁତ ହିଁ କଷ୍ଟ ହେଇଥିଲା। ତ ଯେତେବେଳେ ଫିନାଲରେ ଆନାଉନ୍ସ ହେଲା କି ମାନେ ୱିନର ତମେ ବୋଲି, ତ ସେତେବେଳେ ମାନେ ଏକ୍ସପିରିଏନ୍ସଟା ମାନେ କେମିତି ଥିଲା, ଫିଲ୍ଟା କେମିତି ଲାଗୁଥିଲା? ସିରିୟସଲି, ମୁଁ ଖାଲି ୱିନ୍ ଟ୍ୟାଗ୍ଟା ପାଇବା ପାଇଁ ବହୁତ ହି କଷ୍ଟ କରିଛି ଆଉ ହାର୍ଡ଼ୱାର୍କ ବି କରିଥିଲି। ତ ଏକ୍ସପେକ୍ଟ ଥିଲା କି ମୁଁ ପାଇବି, ହେଲେ ଯେହେତୁ ମୋ କମ୍ପିଟିଟର୍ ମାନେ ବି ସେମିତି ଥିଲେ, ତ ଯେତେବେଳେ ମୋ ନାଁଟା ଆନାଉନ୍ସ ହେଲା, ମୁଁ ସ୍ପିଚଲେସ୍। ମାନେ ଆମେ ସମସ୍ତେ ଦେଖିଛୁ କି ଆପଣଙ୍କ ଆଖିରେ ଲୁହ ଥିଲା ସେତେବେଳେ। ହଁ, ସେଇଟା ଖୁସିର ଲୁହ ଥିଲା। ମୁଁ ଦୁଃଖରେ କାନ୍ଦୁନଥିଲି, ଏଇଟା ଖୁସିର ଲୁହ ଥିଲା। ତ ସମସ୍ତେ ଜାଣିଛନ୍ତି କି ରିଆଲିଟି ଶୋ ହିଁ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ବାଟ ଫିଟେଇ ଦିଏ। ତ ତମର କ'ଣ ଇଚ୍ଛା, ମାନେ କେଉଁ ହିରୋଙ୍କୁ ମାନେ ଭଲ ଲାଗନ୍ତି ଆଉ ତାଙ୍କ ସହିତ କାମ କରିବାକୁ ଇଚ୍ଛା? ଅବଭିୟସଲି ବାବୁସାନ ସାର୍, ବଟ୍ ସେମିତି ନାହିଁ, ମୋର ବି ଏବେ ଯାଏଁ ସେତିକି ଲେଭେଲ୍ ହେଇନି କି ମୁଁ ସେ ଲିଜେଣ୍ଡ ଆକ୍ଟରଙ୍କ ସହିତ ଚାନ୍ସ ପାଇବି। ତ ମୋତେ ଯାହା ସହିତ ବି କାମ ମିଳିବ, ମୁଁ କରିବି। ତ ସେମିଫିନାଲରେ ମୁଁ ଗୋଟେ ଆପଣଙ୍କର ଦେଖିଛି କି ଗୋଟେ ଏରିଏଲ୍ ଆକ୍ଟ କରିଥିଲେ ବିନା ପ୍ରୋଟେକ୍ସନରେ। ତ ମାନେ ଆମେ ଦେଖିକି ବି ଆମକୁ ଡର ଲାଗୁଥିଲା କି ପିଲାଟା କେମିତି ମାନେ ଇଏ କରୁଛି। ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? ସିରିୟସଲି, ମୁଁ ଫାର୍ଷ୍ଟ ଟାଇମ୍ ସେଇଟା କରୁଥିଲି। ମୋତେ ଏତେ ଡର ଲାଗୁଥିଲା, ମୁଁ କହିଲି ଯଦି ପଡ଼ିଯିବି କ'ଣ ହେବ? ତାପରେ all the credit goes to Shukra sir, ଯିଏକି ମୋ କୋରିଓଗ୍ରାଫର ଥିଲେ। ତ ସେମାନେ ମୋତେ ସପୋର୍ଟ କଲେ କି ନା ନା, ତୁ କରେ, ତୁ କରେ, ଯାହା ହବ ଆମେ ତଳେ ଅଛୁ, ଦେଖିବା। ତ ତ ସେଇମାନଙ୍କ ସପୋର୍ଟ ଆଉ ଏନକରେଜମେଣ୍ଟ ପାଇକି ହିଁ ମୁଁ ସେଇଟା କରିଥିଲି। ତ ମାନେ ଜଜ୍ ମାନେ କ'ଣ କହିଲେ? ସମସ୍ତେ ବହୁତ ଆପ୍ରିସିଏଟ୍ କଲେ, କାହିଁକିନା ମୁଁ ବିନା ପ୍ରୋଟେକ୍ସନରେ ସେଇଟା କରିଥିଲି। ତ ଗାଲା ରାଉଣ୍ଡରୁ କେତେ ପିଲା କଟିଯାଆନ୍ତି? ମାନେ ସେମିଫିନାଲକୁ କେତେ ପିଲା ସିଲେକ୍ଟ ହୁଅନ୍ତି? ଗାଲାରେ ଆମର ଟପ୍ 24 ଥିଲେ। ତ ଗାଲାରୁ ସେମିଫିନାଲକୁ ଯିବା ଭିତରେ ଆମେ 12 ଜଣ ଅଲରେଡ଼ି ଏଲିମିନେଟ୍ ହେଇସାରିଥିଲେ। ଆଚ୍ଛା, କେବେ ଭାବିଥିଲ ମାନେ ସେମିଫିନାଲ ଯାଇ ଯାଇପାରିବ ବୋଲି ଆଶା ଥିଲା? ହଁ, ଆଶା ମୋର ଥିଲା। ମୁଁ ସବୁବେଳେ ଆଶା ଥାଏ, କାହିଁକିନା ମୁଁ ଜାଣିଛି ମୁଁ କ'ଣ କରିପାରିବି। ଗାଲା ରାଉଣ୍ଡରେ ତ ଏତେ ପିଲା ଥିଲେ, କେବେ ଭାବିଥିଲ କି ଗାଲା ରାଉଣ୍ଡରୁ ସେମିଫିନାଲକୁ ଯାଇପାରିବ ବୋଲି? ସିରିୟସଲି, ଏଇଟା ମୋର ପ୍ଲସ୍ ପଏଣ୍ଟ କି ମାଇନସ୍ ପଏଣ୍ଟ ମୁଁ ଜାଣିନି, ହେଲେ ମୋତେ ଲାଗେ କି ମାନେ ମୁଁ କିଛି କରିପାରୁନି, ମୋ ଭିତରେ କିଛି ନାହିଁ, ମୋ ଭିତରେ ଟ୍ୟାଲେଣ୍ଟ ହିଁ ନାହିଁ। ମୋତେ ଲାଗେ ମୋ ମୋ ମାନେ ଅପୋଜିଟ୍ରେ ଯେଉଁମାନେ ଅଛନ୍ତି, ସେମାନେ ମୋଠୁ ବେଟର୍ କରୁଛନ୍ତି, କିନ୍ତୁ ମୋ ଭିତରେ କ'ଣଟା ଅଛି ସେଇଟା ଅନ୍ୟମାନେ ଦେଖିପାରନ୍ତି, ଯେଉଁଟାକି ମୁଁ ଦେଖିପାରେନି। ଯେହେତୁ ସେମିଫିନାଲ ଥିଲା, ସମସ୍ତେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିଥିଲେ, ତ କେବେ ଭାବିଥିଲେ କି ଆଉ ଯାଇପାରିବେ ଫିନାଲେ ଯାଏ? ମୁଁ ତ ମୋ କମ୍ପିଟିଟର୍ ମାନଙ୍କୁ କେବେ ବି ମାନେ ମୋଠୁ କମ୍ ଭାବେନି। ସମସ୍ତେ ବହୁତ ଭଲ ଭଲ ପରଫର୍ମାନ୍ସ ଦିଅନ୍ତି। ତ ମୋ ନିଜ ଉପରେ ସେତିକି ଟ୍ରଷ୍ଟ ଥିଲା କି ମୁଁ ଫିନାଲରେ ପହଞ୍ଚି ପାରିବି। ଏତେ ପିଲା ତ ଥିଲେ, କାହା ସହିତ ବେଶୀ କ୍ଲୋଜ୍ ଥିଲା? ଆପଣ ମୋ ଗାଲା ଟୁର ଡ୍ୟାନ୍ସ ତ ଦେଖିଥିବେ। ମୁଁ ପୂର୍ଣ୍ଣତୟା ସହିତ ଡ୍ୟାନ୍ସ କରୁଥିଲି, ତା ସହ ମୁଁ ଟିକେ ବେଶୀ କ୍ଲୋଜ୍ ସେଇଠି। ଆଉ ପୂର୍ଣ୍ଣତୟା ପରେ ଯଦି କହିବି, ତାହେଲେ କିରଣ ଆଉ ଖୁସି ଅଙ୍କିତା। ମାନେ ଲାଗୁଛି କି ଏଇଟା ସକ୍ସେସର ଶେଷ ପାହାଚ ବୋଲି? ସକ୍ସେସ୍ର ତ କେବେ ମାନେ ଶେଷ ନଥାଏ। ତ ମୁଁ ଭାବୁଛି କି ସକ୍ସେସ୍ ପାଇବାର ଏଇଟା ଗୋଟେ we ମୋ ପାଇଁ। ମୋତେ ଆଗକୁ ବହୁତ କିଛି କରିବାର ଅଛି। ତ ୱିନର୍ ହେଲା ପରେ କ'ଣ କ'ଣ ମିଳିଥିଲା ଆପଣଙ୍କୁ? ମୋତେ କ୍ରାଉନ୍ଟା ମିଳିଥିଲା ଆଉ ୱିନର ସ୍ଲାସ୍ ଆଉ 50। ଏବେ ରଜ ସୁନ୍ଦରୀର ୱିନର୍ ହେଇଗଲେ, ତ ଆଗକୁ କ'ଣ ଇଚ୍ଛା ଅଛି? ମାନେ ଫ୍ୟୁଚରରେ କ'ଣ ହେବାକୁ ଇଚ୍ଛା ଅଛି? ଅବଭିୟସଲି ଗୋଟେ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି। ଖାଲି ଆକ୍ଟ୍ରେସ୍ ନୁହେଁ, ଗୋଟେ ଭଲ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି। ସକ୍ସେସ୍ ପଛରେ ତ କେହି ନା କେହି ଆପଣଙ୍କର ସପୋର୍ଟର ଥିବେ। ସାଙ୍ଗସାଥି ମାନେ, ଘର ଲୋକମାନେ କେମିତି ସପୋର୍ଟ କରୁଛନ୍ତି? ସପୋର୍ଟ ତ ମୋତେ ସମସ୍ତେ ବହୁତ କରିଛନ୍ତି। ଆଉ ମୋ ଫ୍ୟାମିଲି, ମୋ ବାବା, ମୋ ମାମା, ମୋ ଭଉଣୀ ଆଉ ମୁଁ ଯେଉଁଠି ଡ୍ୟାନ୍ସ ଶିଖେ, ମୋ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଦୁଃଖୀରାମ ସାର୍ କଳା ପ୍ରତିଷ୍ଠାନ, ସେଇଠୁ ମୋତେ ବହୁତ ହେଲ୍ପ ମିଳିଛି, specially thanks two Aju sir. ଆଉ ବାକି ମୋ କଲେଜ, ମହିମା କଲେଜ ଅଫ୍ ନର୍ସିଂ, ଆଉ ମୋ କଲେଜର ସାଙ୍ଗମାନେ। ତ ମୋ କଲେଜର ମୋ ଡିରେକ୍ଟର ସାର୍, ମୋ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ସବୁ ଟିଚର୍ସ, ମାନେ ଯେତେ ବି ଷ୍ଟାଫ୍ ଅଛନ୍ତି ଆମର, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ମୋ କଲେଜର ସିନିୟର ହୁଅନ୍ତୁ କି ଜୁନିୟର ହୁଅନ୍ତୁ କି କ୍ଲାସମେଟ୍ ହୁଅନ୍ତୁ, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ଏନକରେଜ୍ ବି କରନ୍ତି। ଆଉ ଆଉ ଜଣଙ୍କ ନାଁ କହିବି, ସାଗର ସାର୍। ସାର୍ଙ୍କ ପାଇଁ ହିଁ ମୁଁ ମାନେ ସେଇ ସାହସଟା ପାଇଲି କି ନା, ତୁ କରିପାରିବୁ। ତ ଯେଉଁମାନେ ବି ଲାଇଫ୍ରେ କିଛି ଆଚିଭ୍ କରିବାକୁ ଚାହାନ୍ତି କି କିଛି ତାଙ୍କର ଜର୍ଣ୍ଣି ଥାଏ, ସେମାନଙ୍କର ଲାଇଫ୍ରେ କିଛି ହେଟର୍ସ ତ ଥାଆନ୍ତି କି ଏମିତି ନୁହେଁ ଯେ ଜଣେ ସବୁ କିଛି ପାଇଯାଏ। ସମସ୍ତେ ସପୋର୍ଟ କରନ୍ତି, ଏନକରେଜ୍ କରନ୍ତି। ତ ଆପଣଙ୍କ ଲାଇଫ୍ରେ ସେମିତି କିଛି ଅଛନ୍ତି ହେଟର୍ସ? ତାଙ୍କୁ କିଛି କହିବାକୁ ଚାହିଁବେ? ଆଉ ମୋ ହେଟର୍ସ ମାନେ ହିଁ ମୋ ସପୋର୍ଟର। ସେଇମାନେ ମୋତେ ହେଟ୍ କରୁଛନ୍ତି ବୋଲି ହିଁ ମୋର ଉପରକୁ ଯିବାକୁ ଇଚ୍ଛା ହେଉଛି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେ ବି ହିରୋଇନ୍ ଅଛନ୍ତି, ମାନେ କିଏ ତୁମକୁ ବହୁତ ପସନ୍ଦ? କାହାକୁ ବେଶୀ ଫଲୋ କର? ଅର୍ଚିତା ମ୍ୟାମ୍। ମୋତେ ତାଙ୍କ ଷ୍ଟାଇଲ୍ ହଉ କି ତାଙ୍କ ଡାଇଲଗ୍ ଡେଲିଭରି ହଉ କି ତାଙ୍କ ଏକ୍ସପ୍ରେସନ୍ସ ହଉ, ବହୁତ ଭଲ ଲାଗେ ଆଉ ମୁଁ ତାଙ୍କୁ ହିଁ ଫଲୋ କରେ। ତ ମାନେ ଶେଷରେ କାହାକୁ ମାନେ ଥ୍ୟାଙ୍କଫୁଲ୍ କେଉଁମାନଙ୍କ ପ୍ରତି ରହିବ କି ସେଇମାନଙ୍କ ପାଇଁ ହିଁ ଆଜି ଏଇଠି ଅଛ? ଫାଷ୍ଟ ତ ମୋ ଫ୍ୟାମିଲି, ଦେନ୍ ମୋ ଇନଷ୍ଟିଚ୍ୟୁଟ୍ ଦୁଃଖୀରାମ ସାଇ କଳା ପ୍ରତିଷ୍ଠାନ ଆଉ ଅଜୁ ସାର୍ ଆଉ ମୋ କଲେଜ ମହିମା କଲେଜ ଅଫ୍ ନର୍ସିଂ ଆଉ ମୋ କଲେଜର ଟିଚର୍ସ ଆଉ ମୋ ସିନିୟର୍ସ, ମୋ ଜୁନିୟର୍ସ, ମୋ କ୍ଲାସମେଟ୍ସ, ମାନେ କଲେଜର ସବୁ ଷ୍ଟାଫ୍ସ ଆଉ ମୋ ରିଲେଟିଭ୍, ସମସ୍ତଙ୍କୁ ଥ୍ୟାଙ୍କଫୁଲ୍ ଦେବି। ତାଙ୍କ ପାଇଁ ହିଁ ସେଇଠି ପହଞ୍ଚିଛି। ଆଉ ସବୁ ଓଡ଼ିଶାବାସୀଙ୍କୁ thank you କହିବି, କାହିଁକିନା ସେମାନଙ୍କ ଭଲ ପାଇ ଜାଣିନି, ବ୍ଲେସିଂ ବୋଲି ଗୋଟେ ଜିନିଷ ଥାଏ, ତ ସେଇମାନଙ୍କ ବ୍ଲେସିଂ ଥିଲା ବୋଲି ମୁଁ ସେଠି ବୋଲୁଥିଲି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆମ କଲେଜର ରିସେସ୍ ଟାଇମ୍ରୁ କିଛି ଟାଇମ୍ ବାହାର କରିକି ମୁଁ ଏ ଭିଡ଼ିଓଟି ବନେଇଛି। ତ ଆଶା କରୁଛି ଆପଣମାନେ ସେତିକି ମାତ୍ରାରେ ଭଲ ପାଇବା ଦେବେ। ତ ରହିଲି, ଜୟ ଜଗନ୍ନାଥ। Thank you. ମାନେ ଏତେ ଟାଇମ୍ ବାହାର କରିକି ମାନେ ଟାଇମ୍ କ'ଣ ସେ ଯେଉଁ ତ ଯେତେବେଳେ ଆନାଉନ୍ସମେଣ୍ଟ ହେଲା କି ଆପଣ ୱିନର୍ ହେଲେ, ପଚାରି ତ ଜର୍ଣ୍ଣି କେମିତି ଥିଲା? କଷ୍ଟ ଥିଲା ନା ସହଜ ଥିଲା? କାହା ଜର୍ଣ୍ଣି ଥିଲା ଏଇ ରାସ୍ତା? ଗାଲା ରାଉଣ୍ଡରୁ କେତେ ପିଲା କଟିକି ସେମିଫିନାଲକୁ ଯାଆନ୍ତି? ନା ନା, ଏଇଟା ବନ୍ଦ କର। ଏତେ ବଡ଼ ସକ୍ସେସ୍ ପାଇଛନ୍ତି, ତ ଲାଇଫରେ କିଛି ତ ଅପ୍ସ ଆଣ୍ଡ ଡାଉନ୍ସ ଥିବ, ମାନେ ସେ ବିଷୟରେ କିଛି କହିବାକୁ ଚାହିଁବେ?